ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ପବିତ୍ର ଗୃହରେ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିପ୍ରେକ୍ଷୀରେ ଯେଉଁ ଏକ ସଂକଳ୍ପ ବା ରେଜୁଲେସନ୍ ଆଣିଛନ୍ତି ସେଥିରେ ମୋର କହିବା କଥା ହେଉଛି ବାସ୍ତବରେ ଆଜି କୋଡ଼ିଏ ବର୍ଷ ଶାସନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ଯେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ বিভাগ ক্ষেত্রে সরকার অবহেলিত করেছেন কোড়িয়ে বর্ষ ভিতরে শিক্ষার ভিত্তিভূমি আজ না এবং সম্পূর্ণ ভাবে সেইপা আজ আমাদের আজ কোড়িয়ে বর্ষ পরে আজ কোণী কম্পিটিসন কিংবা সেমান যেভাবে ভাবে চাকরি পাই ক্ষেত্রে সেবা আজকে বঞ্চিত হাউন্ট আরও সেই তাঁকর কোচিং দেবার ব্যবস্থা কথা আজ মেডিকা এবং ইঞ্জিনিয়রিং ক্ষেত্রে কথা চিন্তা করছেন কিন্তু মুখ্য কথা হলো যে কোড়িয়ে বর্ষ ভিতরে যদি আমি ভিত্তিভূমি সজাড়ি পার না ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ସରକାରୀ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ ଆଉ ଆଜି ଆମେ ଏଭଳି ଭାବରେ ଘୋଷଣା କରିବା ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା ଏଥିରେ ମୋର ସନ୍ଦେହ ହେଉଛି ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ସଂକଳ୍ପଟି ଓଡ଼ିଶାର ଗରିବ ଛାତ୍ରଛାତ୍ରୀ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ତାଙ୍କୁ କେତେ ସହାୟ ହେବ ଏଥିରେ ମୋର ସନ୍ଦେହ ହେଉଛି କାହିଁକିନା ଆଜି ଭିତ୍ତିଭୂମି ସମ୍ପୂର୍ଣ୍ଣ ନାହିଁ ସରକାର ଯଦି କହିଥାନ୍ତେ ଯଦି ସରକାରର ଭିତ୍ତିଭୂମି ଅର୍ଥାତ ସର ସରକାରୀ ସ୍କୁଲରେ ଶିକ୍ଷକ ଗୃହ ଏବଂ ତାଙ୍କର ଆନୁଷାଙ୍ଗିକ ବ୍ୟବସ୍ଥା କଥା କରିବା କଥା କହିଥାନ୍ତେ ତା'ହେଲେ ଆଉ ଟିକିଏ ଭଲ ହୋଇଥାନ୍ତା